ଚାଲନ୍ତୁ ଫ୍ରେଣ୍ଡ ଶୁଣିବା ଗୋଟେ ସୁପର ହିଟ୍ ଓଡ଼ିଆ ଭଜନ, ମା ତତ୍ୟ ପ୍ରଣାମ ମା ତତ୍ୟ ପ୍ରଣାମ, ବାଳକୃଷ୍ଣ ଜେନାଙ୍କ। କଣ୍ଠ ହେଉଛି ବିନୋଦ ରାଠୋର, ଗୀତ ହେଉଛି ଅରୁଣ ମନ୍ତ୍ରୀ। ତ ଚାଲନ୍ତୁ ଶୁଣିବା। ତତେ ପ୍ରଣାମ ମା, ତତେ ପ୍ରଣାମ ମା। ସଂସାର ମତେ ମଣିଷଟେ କରି ଦେଇଛୁ ମା, ମତେ ଜନ୍ମ ମା, ତତେ ପ୍ରଣାମ ମା, ତତେ ପ୍ରଣାମ ମା, ତତେ ପ୍ରଣାମ ମା, ତତେ ପ୍ରଣାମ। ସଂସାର ମତେ ମଣିଷ।
सटे को